ଆଉ ସୁନିର ତୋର ତୋ ମାର କ'ଣ ହେଇଛି? ତୋ ମା ଝିଅ କୋଉଠି ଅଛି? ପେଟରେ ଅଛି। କୋଉ ପେଟରେ ଦେଇକି କହିଦେଲୁ? ତୋ ପେଟ କାହିଁ? ତୋ ପେଟ କାହିଁ? ତୋ ପେଟ କୋଉଟା? ତୋ ଆଖି, ତୋ ମୁଣ୍ଡ, ତୋ ପାଟି, ତୋ ନାକ କାହିଁ? ଯୋଉ ତୋ କାନ, ତୋ ହାତ, ତୋ ଦାନ୍ତ ଦେଖି ଆଉ ତୋ ଗୁଡ଼, ଆଉ ତୋ କଳା ଟିକା କୋଉଠି ମାରିଛୁ? ତୋ ଚୁଟି ଏଇଟା ତୋ ଚୁଟି, ତୋ ଆଙ୍ଗୁଠି ସବୁ ଜଣା ସବୁ ଜଣା। ଆମ ପୁଅଟା ସବୁ ଜଣା। ତା ପାଇଁ ଗୋଟେ ବଡ଼ ଚକୋଲେଟ୍ଟା ଆଣିଦେବ ରୁଦ୍ର ପାଇଁ ତ। ଖାଇବୁ ବଡ଼ ଚକୋଲେଟ୍? ବଡ଼ ଚକି ଖାଇବୁ? କେତେ ବଡ଼ ଖାଇବୁ କହିଦେଲୁ ଟିକେ? କେତେ ଆଉ କେତେ? ଏଇଠି ବସିକିନା କଣ ସିଧା ମୁଁ କି ବୁହି ପାରିବୁ? ତୋର ବଳ ଅଛି ବୁହିବା ପାଇଁ? ଏ ବଡ଼ ଚକୋଲେଟ୍ ବୁହି ଦବୁ? ହଁ। ଆଉ ମତେ ଦବୁନୁ ଖଣ୍ଡେ? ଦବୁ କେଡ଼େ ଖଣ୍ଡ ଦବୁ? କେଡ଼େ ଦବୁ? କେଡ଼େଟେ ଦବୁ ପୁଅ? ଦାଦାକୁ କେଡ଼େଟେ ଦବୁ? ଦାଦାକୁ କେଡ଼େଟେ ଦବୁ? କେଡ଼େଟେ ଦବୁ? ଦାଦାକୁ କେଡ଼େଟେ ଦବୁ? ମତେ କେଡ଼େଟେ ଦବୁ ରେ ପୁଅ? କେଡ଼େ ଦବୁ? ହଁ ଛୋଟିଆଟେ ଦବୁ? ବଡ଼ଟେ ଦବୁନି? ବଡ଼ଟା କିଏ ଖାଇବ? ହଉ କି ପକେଇ ଦବୁ।